ଜୁହାର ମୁଁ ଆସୁଛି କଳାହାଣ୍ଡି ଆପଣମାନଙ୍କ ପାଖକୁ ଜାନୁଆରୀ 4 ମକର ସଂକ୍ରାନ୍ତି ଦିନ। ବିଜେଡିର ପଶ୍ଚିମ ଦଖଲ ଅଭିଯାନ, ବିଜେପି ଗଡ଼ ଭାଙ୍ଗିବାକୁ ଶାସକ ଦଳର ନୂଆ ରଣନୀତି, ମେଗା ପ୍ରକଳ୍ପର ଲୋକାର୍ପଣ ନାଁରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ବଡ଼ ଆୟୋଜନ କରୁଛି ଶାସକ ଦଳ। କଳାହାଣ୍ଡିରୁ ଆରମ୍ଭ ହେବ ରଣକୌଶଳ। 70ରୁ ଅଧିକ ବିଧାୟକଙ୍କୁ କଳାହାଣ୍ଡି ଯିବାକୁ ନିର୍ଦ୍ଦେଶ। ପଞ୍ଚାୟତ ଜଗିବେ ବିଧାୟକ, ପ୍ରତି ପଞ୍ଚାୟତରେ ଲାଗିବ LED। 2 ଦିନ ପରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଦା ଓଡ଼ିଶାର ଭାତହାଣ୍ଡି ଓ ଅନାହାର ମୃତ୍ୟୁ ପାଇଁ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିବା କଳାହାଣ୍ଡିରେ ପଞ୍ଚାୟତ ନିର୍ବାଚନର ବୀଜ ବୁଣିବେ ନବୀନ। ମକର ସଂକ୍ରାନ୍ତିରେ କଳାହାଣ୍ଡିର ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 756 କୋଟି ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଫଳରେ ଜୟପାଟଣା, କୋକ୍ସରା ଓ ଧର୍ମଗଡ଼ ବ୍ଲକର 91ଟି ଗ୍ରାମର 25,275 ହେକ୍ଟର ଜମି ଜଳସେଚିତ ହୋଇପାରିବ। କଳାହାଣ୍ଡି ଗସ୍ତ ନେଇ ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ସମସ୍ତ ବଳ ଲଗାଇଛି BJD। ଏହି ପ୍ରକଳ୍ପକୁ ବାଦ୍ ଦେଲେ ଆଉ 1,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ହେବ। ସଭାସ୍ଥଳରେ ପ୍ରାୟ 2,500 ଲୋକଙ୍କ ସମାଗମ ନେଇ ଆୟୋଜନ ହୋଇଥିବା ବେଳେ ପଞ୍ଚାୟତରେ LED ମାଧ୍ୟମରେ ସିଧା ପ୍ରସାରଣ ହେବ ଲୋକାର୍ପଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ପଞ୍ଚାୟତ ଦାୟିତ୍ୱରେ ରହିଛନ୍ତି 70ରୁ ଅଧିକ ବିଧାୟକ ଓ ମନ୍ତ୍ରୀ। ନିଜ ନିଜ ଦାୟିତ୍ୱରେ ଥିବା ନେତା ପଞ୍ଚାୟତ ଗସ୍ତ କରି ନବୀନଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ପ୍ରକଳ୍ପ ବାବଦରେ ଲୋକଙ୍କୁ ସଚେତନ କରାଇବେ। କୋଭିଡ୍ ପରେ ନବୀନଙ୍କ ଏହା ପ୍ରଥମ ପବ୍ଲିକ୍ ମିଟିଂ ଥିବାରୁ କୌଣସି କ୍ଷେତ୍ରରେ ଉଣା କରିବାକୁ ଚାହୁଁନାହାନ୍ତି ଦଳୀୟ ନେତା ଓ କର୍ମୀ। କଳାହାଣ୍ଡି ଜିଲ୍ଲା ତ ଆଜି ଚାଷ କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁ ଆଗରେ ଅଛି ଏବଂ ଏହା ଲକ୍ଷ ଲକ୍ଷ ଚାଷୀଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ଲାଗିବ। ଏଇ କଥାଟା ଆଜି ଯେଉଁ ଜଳସେଚନର ସୁବିଧା ନିଶ୍ଚିତ ଭାବରେ ଚାଷୀମାନେ ପାଇବେ, ତେଣୁ ଆଜି ପୁନର୍ବାର ପ୍ରମାଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ସେବେଳେ ବିରୋଧୀ ସରକାରଙ୍କ ଏହି ମେଗା ପ୍ରକଳ୍ପ ଲୋକାର୍ପଣ ଭିତରେ ରାଜନୀତିର ଗନ୍ଧ ବାରିଛନ୍ତି। ବିଜେପି କହିଛି ଉପକୂଳ ଓଡ଼ିଶାରେ BJDର ଦବଦବା କମୁଥିବାରୁ ବିଜେପି ଗଡ଼ ପଶ୍ଚିମ ଓଡ଼ିଶାକୁ ଦଳ ଫୋକସ୍ କରୁଛି। କଳାହାଣ୍ଡିରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରି ଦଳ ଯେଉଁ ସ୍ୱପ୍ନ ଦେଖୁଛି ତାହା ବାସ୍ତବ ରୂପ ନେବ ନାହିଁ। ପୂର୍ବରୁ ଅନେକ ପ୍ରକଳ୍ପ ଶିଳାନ୍ୟାସ କରି କାର୍ଯ୍ୟକ୍ଷମ ହୋଇନଥିବାରୁ ଏହା BJD ପାଇଁ ବୁମେରାମ ହେବ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେବେଳେ କଂଗ୍ରେସ କହିଛି ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଭରସା ଧୀରେ ଧୀରେ ଟୁଟି ଯାଉଛି କୋଷ୍ଟାଲ ବେଲ୍ଟରେ ମଧ୍ୟ, ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରାନ୍ତଟା ବିଶେଷ ଭାବେ ଭାରତୀୟ ଜନତା ପାର୍ଟିର ଗୋଟେ ଗଡ଼ ହିସାବରେ ତିଆରି ହୋଇସାରିଛି, ଏଠି ଅନେକ ସାଂସଦ ଜିତିକି ଯାଉଛନ୍ତି, ବିଧାୟକମାନେ ଏଠି ଜିତିକି ଯାଉଛନ୍ତି, ଏବଂ ବୋଧେ ବିଜୁ ଜନତା ଦଳକୁ ଲାଗୁଛି କୋଷ୍ଟାଲ ବେଲ୍ଟରେ ଯଦି ତାଙ୍କର ରାଜନୀତିକ କ୍ଷତି ହେବ ଭୋଟରେ, ତାହେଲେ ପଶ୍ଚିମ ଓଡ଼ିଶାକୁ ଯଦି ଟିକିଏ ସଜାଡ଼ିବେ ତାହେଲେ ବ୍ୟାକଅପ୍ ହୋଇପାରିବ ବିଜୁ ଜନତା ଦଳକୁ। ସେ ଉଦ୍ଦେଶ୍ୟରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଗୋଟେ ସମାବେଶର ଆୟୋଜନ କରାଯାଉଛି। ଇନ୍ଦ୍ରାବତୀର କାର୍ଯ୍ୟ କଂଗ୍ରେସ ବେଳରେ ହେଇଛି, ଏଇନା ସରିବ, ସେଥିରେ କ'ଣ ଅଛି? ଯାହା ବେଳେ ସରିବ ତାର ନା, କିନ୍ତୁ କରିଛି କଂଗ୍ରେସ କଳାହାଣ୍ଡି ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ତେଣୁ କିଛି ଅସୁବିଧା ନାହିଁ। ଲୋକେ ଏହାର ଜବାବ 2024ରେ ଦେବେ, ପଞ୍ଚାୟତରେ ଦେବେ, ମ୍ୟୁନିସିପାଲିଟିରେ ଦେବେ। ତେବେ କଳାହାଣ୍ଡି ଜିଲ୍ଲାର କେସିଙ୍ଗାଠାରେ ନିର୍ମାଣ ହେବାକୁ ଥିବା ରାଜ୍ୟର ପ୍ରଥମ ମେଗା ଜଳସେଚନ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନି। ସେହିପରି 7 ବର୍ଷ ହେବ ଇନ୍ଦ୍ରାବତୀ କେନାଲ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହୋଇପାରୁନି। ଏଭଳି ସ୍ଥିତିରେ ଏହି ଜଳସେଚନ ପ୍ରକଳ୍ପ ପଛରେ ପ୍ରକୃତରେ ଚାଷ ଓ ଚାଷୀ ପ୍ରୀତି ରହିଛି ନା ଶାସକ ଦଳ କେବଳ ଶକ୍ତି ପ୍ରଦର୍ଶନ କରି ପଶ୍ଚିମଗଡ଼କୁ ଜୟ କରିବା ଲାଗି ରଣନୀତି ଆରମ୍ଭ କରିଛି, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଗତ 2019 ସାଧାରଣ ନିର୍ବାଚନରେ ଶାସକ ଦଳକୁ ପଶ୍ଚିମ ଓଡ଼ିଶାରେ ପରାଜୟର ଦ୍ୱାର ଦେଖାଇଥିଲା BJP। ଦଳ ଲୋକସଭାରେ ସମସ୍ତ 5ଟି ଯାକ ଆସନ ହାତେଇଥିଲା। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଶାସକ ଦଳ ସରକାରୀ ଖର୍ଚ୍ଚରେ ଦଳୀୟ କାର୍ଯ୍ୟକ୍ରମ କରି ଭୋଟ ବ୍ୟାଙ୍କ ସଜାଡ଼ୁଥିବା କୁହାଯାଉଛି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଆପଣମାନଙ୍କ ପାଖକୁ ଜାନୁଆରୀ 4 ମକର ସଂକ୍ରାନ୍ତି ଦିନ।